ତମେ କହିଥର 30 ଟଙ୍କା ଆଳୁ ଦେବି 60 ଟଙ୍କା ଏଇନା 60 ଟଙ୍କା ଆଜି 60 ଟଙ୍କା ପାତ୍ରେ ତମକୁ ଧନ୍ୟବାଦ 20 ଟଙ୍କା ଆଳୁ ଆଣିଛ କିନ୍ତୁ ବଡ଼ ବଡ଼ କଥା କୁହନି ହାୱା କରନି ଯାହା ପାରିବ ସେତିକି କର ସାତ ଦିନ ଭିତରେ ଯଦି ଓଷ୍ଟବାଗରୁ ଆଳୁ ନ ଆସେ ଏନ୍ଏଚ୍ରେ ମାଛ ଟ୍ରକ୍ ମେସିନ୍ ଟ୍ରକ୍ ଖାଦ୍ୟ ଟ୍ରକ୍ ଯାଉଛି ୱେଷ୍ଟ ବେଙ୍ଗଲ ସବୁ ବନ୍ଦ କରିଦେବୁ ମନ୍ତ୍ରୀ ବାହାରି ଯା ଆଏ ମନ୍ତ୍ରୀ ଗୋଟେ ବାହାରି ଯା ଭାଇ କେତେବେଳେ ନବୀନର ମମତାର ଫଡ଼ୁଥିଲା ସେ ବନ୍ଦ କରିଦେଇଛନ୍ତି ତୁ କାହିଁ ମନ୍ତ୍ରୀ ହେଇଛୁ ଭାଇ ମୁଁ ପ୍ରଥମେ ଓଡ଼ିଶାର ଆଳୁ ବେପାରୀମାନଙ୍କୁ ଧନ୍ୟବାଦ ଦେବି ସେମାନେ ଆଳୁ ମଗେଇଛନ୍ତି ଦ୍ୱିତୀୟ ନିନ୍ଦାବାଦ ଦେବି ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲ ଚିଫ୍ ମିନିଷ୍ଟର ସଦାବେଳେ ଗୋଟେ ଓଡ଼ିଶା ସହିତ ଖେଳୁଛୁ ଆଳୁ ପାଇଁ ତୋ ରାଜ୍ୟରେ ଆଳୁ ହେଉଛି ବୋଲି ଆମର କନକ ବର୍ଦ୍ଧନ ସିଂ ଯେଉଁ ଡାକରା ଦେଇଛନ୍ତି ଜାନି ପଟ୍ଟନାୟକ ଦେଇଥିଲା ଆଳୁ ହେଇଥିଲା ଆମର ବଳଙ୍ଗା ଫଳଙ୍ଗା ଦେଖିବେ ବହୁ ଆଳୁ ହେଉଛି ଆମେ ଆଳୁ ଚାଷକୁ ନଜର ଦେବା ଏତେ ଆଉ ହାତ ପତେଇବାନି ୱେଷ୍ଟ ବେଙ୍ଗଲ ଉପରେ ଏତେ ଧମକ ଆମକୁ ମମତା ବାନାର୍ଜୀ ଦେନି ତୁ ଆଉ ଏଥର ଯଦି ଦେବୁ ତାହେଲେ ଆମେ ଏନ୍ଏଚ୍ରେ ଯେଉଁ ଗାଡ଼ି ଯାଉଛି ୱେଷ୍ଟ ବେଙ୍ଗଲ କଲିକତା ସବୁ ଗାଡ଼ି ଅଟକାଇବୁ ଯେଉଁ ସମ୍ପର୍କ ଅଛି ମହାନ ଭାରତ ବର୍ଷ ଆମର ହିମାଳୟରୁ କନ୍ୟାକୁମାରୀ ଆମ ଯିବା ଆସିବା କରୁଛି ଖାଦ୍ୟ ପେୟ ଅସ୍ତ୍ର ଶସ୍ତ୍ର ଜିନିଷ ପତ୍ର ଘର କଣ ଜିନିଷ ବନ୍ଦ ହୋଇଯିବ ଗୋଟେ ପ୍ରହସନ ଚାଲିଛି ଆଳୁ ବେପାରୀମାନେ ଡାକିଥିଲେ ମେନ୍ ରୋଡ଼ରେ ନ ଆସି ୱେଷ୍ଟବେଙ୍ଗଲ ଚୋରା ରୋଡ଼ରେ ଆଳୁ ଆସି ପହଞ୍ଚି କିନ୍ତୁ ମନ୍ତ୍ରୀ ତମେ କହିଥିଲ ତୁମକୁ ଧନ୍ୟବାଦ ମାତ୍ର 20 ଟ୍ରିପ୍ ଚାଉଳ ଆଳୁ ଆସିଛି ତୁମ କହିବା ଅନୁସାରେ କୁଆଡ଼େ ଗଲା ଆଳୁ ତୁମେ କହିଥିଲ 30 ଟଙ୍କାର ଆଳୁ ଦେବି 60 ଟଙ୍କା ଏଇନା 60 ଟଙ୍କା ଆଜି 60 ଟଙ୍କା ପାତ୍ରେ ତୁମକୁ ଧନ୍ୟବାଦ 20 ଟ୍ରିପ୍ ଆଳୁ ଆଣିଛ କିନ୍ତୁ ବଡ଼ ବଡ଼ କଥା କୁହନି ହାୱା କରନି ଯାହା ପାରିବ ସେତିକି କର ମୁଁ ଭାବୁଛି ଆଳୁ ଚାରିଆଡ଼ୁ ଆସିବାର ବ୍ୟବସ୍ଥା ହେଉଛି ସରକାର ବି କଲେଣି ଟ୍ରେନ୍ ଆସିବେ ଆସିଲେ ଆଳୁ ରେଟ୍ କମିଯିବ ଆଏ ଆଳୁ ପାଇଁ ତ ବାରମ୍ବାର ବୋବେଇଲୁ ଆମେ ବୋବେଇବା ଦ୍ୱାରା ଯାଉ ଆଳୁ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ସେମାନେ ଚୋରା ବାଟରେ ଏ ୱେଷ୍ଟବେଙ୍ଗଲରୁ ଆଳୁ ଆଣି 60 ଟ୍ରକ୍ ଆଳୁ ପହଞ୍ଚି ସାରିଲାଣି ମନ୍ତ୍ରୀ କହିଥିଲେ ଯାହା ତାକୁ ବି ଧନ୍ୟବାଦ ପାତ୍ର 20 ଟ୍ରକ୍ ଆସିଛି କିନ୍ତୁ ଆଜି 60 ଟଙ୍କା ଆଳୁ କେବଳ ମମତା ବାନାର୍ଜୀ ପାଇଁ ସେ ଡ୍ରାମା କରୁଛି ସବୁବେଳେ ଓଡ଼ିଶା ସହିତ ସାତ ଦିନ ଭିତରେ ଯଦି ୱେଷ୍ଟବେଙ୍ଗଲରୁ ଆଳୁ ନ ଆସେ ଏନ୍ଏଚ୍ରେ ମାଛ ଟ୍ରକ୍ ମେସିନ୍ ଟ୍ରକ୍ ଖାଦ୍ୟ ଟ୍ରକ୍ ଯାଉଛି ୱେଷ୍ଟ ବେଙ୍ଗଲ ସବୁ ବନ୍ଦ କରିଦେବୁ ନା ନାଇଁ ଆମେ ଠିକ୍ କରିଛୁ 10 ଦିନ ଭିତରେ ଆର ସମାଧାନ ନହେଲେ ଏନ୍ଏଚ୍ ବନ୍ଦ କରିବୁ ସବୁ ଗାଡ଼ି ରଖିଦେବୁ ଯେତେ ଖାଦ୍ୟପେୟ ଯେତେ ଯନ୍ତ୍ରପାତି ଯେତେ ଘରକଣା ଜିନିଷ ମାଛ ପନିପରିବା ଯାଉଛି ୱେଷ୍ଟ ବେଙ୍ଗଲ ସବୁ ବନ୍ଦ କରିଦେବୁ ରାସ୍ତା ଆଏ ସେ ପାଗଳ ହେଇଯାଇଛି ସେ ମନ୍ତ୍ରୀ ମନ୍ତ୍ରୀ ବାହାରି ଯା ଆଏ ମନ୍ତ୍ରୀ ଗୋଟେ ବାହାରି ଯା ଭାଇ କେତେବେଳେ ନବୀନର ମମତାର ଫଡ଼ୁଥିଲା ସେ ବନ୍ଦ କରିଦେଇଛନ୍ତି ତୁ କାହିଁ ମନ୍ତ୍ରୀ ହେଇଛୁ ଭାଇ କ'ଣ ପାଇଁ ହେଇଛି ମନ୍ତ୍ରୀ ଗୋଟେ ସାନ ଭାଇଟେ ତୁମେ ନା ଆସିପାରିବ ଆମେ ଆଣୁ ବିପଦ ବେଳେ ଆସେ ଆମର ବହୁବାର ଆଣିଛୁ ଏ ଏଭଳିଆ କାଢୁଆ ମନ୍ତ୍ରୀ ସିନା ହେଲେ ହବ ଏଇଟା ପୋଲା ମନ୍ତ୍ରୀଟେ ଏଇଟା ଖାଲି ଆବାଜ ଦଉଛି କାମରେ ଜିରୋ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।